ଆମର ବଡି କ୍ୟାମେରା 5ଟା ବଡି କ୍ୟାମେରା ଏବେ ଆସିଛି, ଖୁବ୍ ଶୀଘ୍ର ସେଇଟା ଆହୁରି ବି ବଢ଼ିବ। ବଡି କ୍ୟାମେରାରେ ଅଡିଓ ଭିଡ଼ିଓ ସବୁ ରେକର୍ଡିଂ ହେବ। ସୋ ଯେଉଁ ଜାଗାରେ ଆମର ପୋଲିସ ଏନଫୋର୍ସମେଣ୍ଟ କରୁଛନ୍ତି, ଟ୍ରାଫିକ ଚାଲାଣ କାଟୁଛନ୍ତି, ଯେଉଁଠି ଟ୍ରିପଲ ରାଇଡ଼ିଂ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଏସବୁ ଚେକିଂ କରୁଛନ୍ତି, ସେତେବେଳେ ଆଲିଗେସନ୍ ଆସିଛି। ପୋଲିସ ଉପରେ ବି ଆଲିଗେସନ୍ ଆସିଛି, ଆଉ ଲୋକ ବି ଯେଉଁମାନେ ବେଆଇନ ଭାବରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ବି ପୋଲିସର ଆଲିଗେସନ୍ ଆସିଛି ଦ୍ୟାଟ ଆମକୁ ଦୁର୍ବ୍ୟବହାର କରିଦେଲେ ବୋଲି। ପୋଲିସ ମଧ୍ୟ ବେଳେବେଳେ ଦୁର୍ବ୍ୟବହାର କରିଦେଲେ ବୋଲି, ଆଉ ସେମାନେ ବି ବେଳେବେଳେ ଆମ ପୋଲିସ ଉପରେ ବ୍ୟବହାର କରିଦେଲେ ବୋଲି। ସୋ ସେ ମ୍ୟାଟରକୁ ନେଇକି ଏ ଯେଉଁ ବଡି କ୍ୟାମେରା ବହୁତ ଆମକୁ ଇମ୍ପାକ୍ଟ ପଡ଼ିବ। ବଡି କ୍ୟାମେରା ଏହାକୁ ଯେଉଁ ଦୁର୍ବ୍ୟବହାର ଘଟଣାକୁ ଦୂର କରିବ। ଅଡିଓ ଭିଡ଼ିଓ ସବୁ ରେକର୍ଡିଂ ସେଠି ହେବ, ପାଖାପାଖି 6 ଘଣ୍ଟା ହେବ ଗୋଟେ ଚାର୍ଜରେ। ଆଉ ୱାଇଡ୍ ଆଙ୍ଗଲ ଅଛି, ସେ 120 ଡିଗ୍ରୀ ପର୍ଯ୍ୟନ୍ତ ପୁରା କଭର କରିହେବ। ଏଇଟା 5ଟା ଲୋକେସନରେ ଏବେ ଆମେ ଗୋଟେ ଷଣ୍ଢ ଛକରେ ଗୋପାଳପୁରରେ ଆରମ୍ଭ କରିବୁ, ଆଉ ବାକି ଆମର ଟାଉନ୍ ଭିତରେ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ ଆମେ ଆରମ୍ଭ କରିବୁ।